वेलकम बैक टू द चैनल। आज आम मैंने बाहर को जाऊँ आज जो भी मुझे बाहर को जाए तो वीडियो बनाए। आज मुझे कम बाहर को जाऊँगी मोपाई जीन्स कि हाँ जी चल चल आज आम तीन जन जाक गोटे बैक रे जानी जगह हम ना नहीं रहा रोसे दायित्व ए पिलारा किमिति होउची पिलारा किमिति होउची के जिबु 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 तो मो मामा भाबुजे ताको निया हबोनी मामा भाबुजे ताको निया हबोनी माने चप्पल ने पिंदी तमे सारे हाफ पेंट पिंदी हम सब बोलियो हाफ पेंट आ सर्जिकल मास्क इमिदे हे किसे बोलिबे सुदा पहुंच जे ताला ठीक रेडी हे कि बारनो रेडी पूरा अछि इमिदे अबे मु दिल्ली जाउ जिबा जे ताको कौन कह क्या तो आम भी पिंधि पकड़ या किए जाऊ न जाऊ मो झी सब आगे जाने बाहर दीदी बाबे एत जन चंटी को स्पेशली पीबार अच्छे लसी लसी पीवाई से जाऊँ देख ये छड़ी देख ये पिलाटी देख नि ये माँ जा जा कपड़े बुपूजा पार से कपड़े बस बड़ पिला सो फ्रेंड्स आज मुझे आपण सहित आउ गोटे आप्लिकेसन विषय में डिस्कस करी। आप्लिकेसन रहा हूँ आपना आप। आपना आप हूँ इंडिया गोटे नंबर वन आउ बहुत ही भल प्रोफेशनल आप जो थी आपड़ पांच मिनिट्रे निजपाई जब खोजी पारे। आजिकल तो जब समस्त दरकार अर्निंग समस्ते चाहते कितु एमती क्षेत्र में कौन प्रकार मिडिल मैन कि जब सर्च करुवा प्लाटफर्म उपरोसा करने बहुत ही कष्टर हो पड़े। यही सब प्रोब्लेम रल्यूशन आउ इश्यूज को क्लीयर आमर आपना आप करदे कारण एवं जब अपनी आउ सब प्रोसेस बहुत ही डायरेक्ट आउ बहुत ही ट्रांसपेरेंट। यही एप्लीकेशन आपको बड़ बड़ कंपनी सहित कनेक्ट कराए थ्रू कॉल थ्रू व्हाट्सएप। यही एप्लीकेशन रे आपको सब प्रकार जॉब ओपनिंग देखा मिले जमी फुल टाइम पार्ट टाइम वर्क फ्रॉम होम जमी भी आपंकर रिक्वायरमेंट अच्छी आप रिक्वायरमेंट अनुजाई एथिरे जॉब ओपनिंग सब देखिपारे। क्वालिफिकेशन जदि कथा कहबी ताले 8th क्लास माने अष्टम क्लास पास टू नै कि आपंकर जहां भी क्वालिफिकेशन अच्छी से ही रिक्वायरमेंट अनुजाई आपण एथिरे जॉब ओपनिंग देखिपारे। अपना आप्रे 1.6 करोर रु भी अधिका जॉब इंटरव्यू कंडक्ट हो सारी किंतु लास्ट दुई वर्ष रे 2 कोटी रु भी अधिका जॉब इंटरव्यू कंडक्ट होप्लिकेसन आपको बड़ बड़ कंपानी जमीक HDFC एयरटेल रिलायंस जोमाटो फ्लिपकार्ट भाया बड़ बड़ कंपानी भी जॉब ओपनिंग देखा मिले। तो डेरी कहीं कर जल्दी जातु डाउनलोड करूँ एंड ऑल द बेस्ट। केमी बस भगवान भाई रास्ता सारा जहाँ को देख सी आम को अनौजी ये सार बस तो मझीरे तो मो झीपे एपटे चेटी तप मैं गोटे भाई चारज कौन स्ट्राइक चलीजे गोटे जोरदारिया रास्ता मझीरे पूरा पूरी स्ट्राइक चलीजे आम कौन करवा गिनी बजेबा गिनी बजेब मो मामा देख ता चली देख ता चली ता चली देख र साइज 26 माने एडा होजे हम मैम ए चंटी रा साइज सब एडा हला 26 28 28 28 अबे मो साइज रो काई जींस तू साइज रो कते ए ए हां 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 सही रे सब गुडा एंकल जींस उडो जमा नॉर्मल जींस टोटल नाही ही मार्केट रा असली कोन गुते अरे यार तो एटा ओटे 60 नंबर थिला किंतु 60 मते होउने पुनी ए साइज होजे एक्सेल साइज एटा तो बढ़िया लागुजे किसी मिलला कि मत कि मिलूनि
ଏଇଟା ନାଇଟି ନବା ଏଥିରେ ଭଲ ଭଲ ଅଛି ତ ଏଇଟା ବଢ଼ିଆ ଲାଗୁଛି ନା କିନ୍ତୁ ଇଏ ହେଇଯିବ କେହି ବାଛି ଦେଉନାହାନ୍ତି ମୋ ପାଇଁ ଏଗୁଡ଼ାକ ତ ପିନ୍ଧି ହେବନି ଏଗୁଡ଼ା ଯେଉଁମାନେ ସିଙ୍ଗଲ ଘରେ ରହୁଥିବେ ଏକୁଟିଆ ସେଗୁଡ଼ା ପିନ୍ଧି ହେବ ଏଗୁଡ଼ା ଗଞ୍ଜି କପଡ଼ା ଗୁଡ଼ାକ ଏଇଟା ସମସ୍ତଙ୍କ ସାମ୍ନାରେ ପିନ୍ଧିବା ପାଇଁ ଖରାପ ଲାଗିବ କିନ୍ତୁ କଟନ ଗୁଡ଼ାକ ପିନ୍ଧିବା ପାଇଁ ଟିକେ ଫର୍ମାଲ ଲାଗେ ସେଥିପାଇଁ କଟନ ନେଇଯାଉଛି ଇଚ୍ଛାରେ ବାଛିଦେ କେଉଁଟା ଏଇ ଏଇ ପିଲାଟି ଦେଖିଲ ସେ ଖାଲି ଦୌଡ଼ୁଛି ମୋତେ ଗୋଟେ ବହୁତ ଭଲ ପାଣି ବୋଟଲ ଦରକାର ଅଛି ଭଲ ପାଣି ବୋଟଲ କୋଉଟା ଏଇଟା ଏଇଟା କିଛି ଓଜନ ନାହିଁ ଭାଙ୍ଗିଯିବ ଏଇଟା ଏମିତି ଖୋଲିବା ବାଲାଟା ନା ଭାଙ୍ଗିଯିବ ଟିକେ ଅଧିକା ପାଣି ପଶୁଥିବ ଆଉ ଟିକେ ଭଲ ପାଣି ବୋଟଲ ଇଏ ଠିକ୍ ଅଛି ତୁମକୁ ଏଇ ବୋଟଲ ଭଲ ଲାଗିଲା କିନ୍ତୁ ଏଥିରେ ତୁମକୁ ଗରମ ପାଣି କରିକି ନେବ ନା କେତେଥର ପାଣି ପରେ କ'ଣ ହେଲା ମାମା ହଇରାଣ କରୁଛି ହେ ଭଗବାନ ବିଚରା ପିଲାଟା ବିଚରାଟା କାଲି ସାର୍ ବାସୁଛନ୍ତି ତାଙ୍କର ଫେଭରେଟ୍ ଜିନିଷ ବେଲ୍ଟ ଆଉ ମୋ ମାମା ଫୁଟବଲ ଏଇଟା ଦେଖ ସାଇକେଲ ପମ୍ପ ମରା ହଉଛି ମତେ ଏଠି ଜାଗା ଧରିବନି ମୁଁ ଏଥିରେ ବହିବିନି ଆଗ ପଟେ ଏମିତି ପାଞ୍ଚଟା ଝୁଲା ହେଇଛି ସେ ଚାରି ପାଞ୍ଚ ଜଣ ଲୋକ କୋଉଠି ବସିବ ରାବିଡି ଲସି ଏ ପିଲାଟା ଉଦ୍ଧତଟା ଆଉ ସିଏ ଫ୍ରଷ୍ଟ୍ରେଟେଡ୍ ଆଉ ୟାର କ'ଣ ମୁଁ ଜାଣିପାରୁନି ଫ୍ରଷ୍ଟ୍ରେଟେଡ୍ ପର୍ସନ୍ ବି ନାଚିଲେ କିଏ ପିଇବ ଭଲ ଆଉ ଭାଇ ଆଡ଼ିବି ନାଇଁ ମିଶ ହେଇଗଲା ମିଶ ମାନେ ମୋର ଗୋଡ ରଖିବା ପାଇଁ ଜାଗା ନାହିଁ ଗୋଟେ ଗୋଡ ସାଇଲେନ୍ସର ଉପରେ ଗୋଟେ ଗୋଡ ଏମିତି ଲଟକେଇ ଲଟକେଇ ଯାଉଛି ଫମ୍ପସ ଫମ୍ପସ ସବୁଡ଼ା ବାଡ଼େଇ ହେଉଛି ଆମର ଜିନିଷ ସବୁ ଏବେ ଚେଣ୍ଟି ଟେକିବ ଚାଲ ଟେକିକି
ଖାଲି ବୁଲାବୁଲି ସରିଲା ଆଉ ଏଡ଼େ ବଡ଼ ବଲ୍ଟେ ଆସିଛି ମାମା ପାଇଁ। ମାମାର ଛୋଟ ବଲ୍ଟା କୁଆଡ଼େ ଗଲା କେ ଜାଣି, କହିଲି କେଉଁଟା ଗୋଟେ ଥିବ କିନ୍ତୁ ଆମେ ଜାଣିପାରୁନାହାନ୍ତି। ଥକା ଲାଗୁଛି ଆଉ ସାର୍ଙ୍କର ବି ସିଫ୍ଟ ସାର୍ ଖାଇବେ ଯିବେ ଆଉ। କ'ଣ କରୁଛୁ? ତାର ହାୱା ସବୁ ହଟେଇ ଦେଇଛନ୍ତି। ତ ଫ୍ରେଣ୍ଡ୍ ସେଇ ବଲ୍ଟାକୁ କିଣିକି ଆଣିଥିଲୁ ଯାହାର ହାଲତ ଏବେ ଖରାପ। ଆଉ କ'ଣ କ'ଣ ସବୁ କିଣିକି ଆଣିଛି ସେସବୁ ଆପଣମାନଙ୍କ ସହିତ ଏବେ ସେୟାର କରିବି। ଆଉ ପ୍ଲିଜ୍ ଇଗ୍ନୋର କରନ୍ତୁ, ମୁଁ ଯେତେବେଳେ ବି ସୁନ୍ଦର ଲଗାଉଛି ମୋର ଏପଟ ସେପଟ ହେଇଯାଉଛି। ଫାର୍ଷ୍ଟ ଜିନିଷ ଯେଉଁଟା ଆମେ କିଣିଛୁ ସେଟା ହେଉଛି ୱାଟର ବୋତଲ। ତ ପାଣି ବୋତଲ କିଣିକି ଆଣିଛି କାରଣ ମୋ ଘରେ ଯେତେ ବି କୋଲ୍ଡ ଡ୍ରିଙ୍କସ୍ ବୋତଲ ଥାଉ ଯାହା ଥାଉ ସେ କୁଆଡ଼େ ହଜିଯାଉଛି କିଛି ଜଣା ନାହିଁ। ପୁରୁଣା ଘରେ ବହୁତ ଗୁଡ଼ାଏ କୋଲ୍ଡ ଡ୍ରିଙ୍କସ୍ ବୋତଲ ଥିଲା କିନ୍ତୁ ସେ ବୋତଲ ଗୁଡ଼ାକ ମୁଁ ବୋଧେ କଥା ଫିଙ୍ଗିକିନି ଆସିଲି। ଆଉ ଦୁଇ ଚାରିଟା ଏଇଠି ଥିଲେ ଯେଉଁଟା କି ମୋତେ ମିଳୁନି। ତ ସାର୍ ବି ଆମର କମ୍ପ୍ଲେନ୍ କରୁଥିଲେ ସବୁ ବୋତଲ କୁଆଡ଼େ ଯାଉଛି ମୋ ଝିଅ ସବୁ ଫପାଡ଼ିକୁ। ତ ସେଥିପାଇଁ ମୁଁ ଏଇଟା ଆଣିଛି 125 ଟଙ୍କାର ଛଅଟା ବୋତଲ ଥିଲା। ତ ସେଥିପାଇଁ ମୁଁ ଧରିକି ପଳେଇ ଆସିଲି ମୋ ପାଇଁ ନିଜ ପାଇଁ ଜିନ୍ସ ଯେଉଁ କିଣିବାକୁ ଯାଇଥିଲି ଜିନ୍ସ ଜମାରୁ ବି ମିଳିଲା ନାହିଁ ମୋତେ ବିଲକୁଲ ବି ମିଳିଲାନି ଜିନ୍ସ। ତ ଯେତେ ସବୁ ଜିନ୍ସ ଏବେ ଆସୁଛି ସବୁ ଆଙ୍କେଲ୍ ଜିନ୍ସ ଆଉ ମୁଁ କେବେ ବି ଆଙ୍କେଲ୍ ଜିନ୍ସ ପିନ୍ଧେ ନାହିଁ କି ଥାର୍ଡ ଫୋର୍ଥ ବାଲା ଜିନ୍ସ ପିନ୍ଧେନି। ମୁଁ ସବୁବେଳେ ଫୁଲ୍ ଜିନ୍ସ ପିନ୍ଧେ। ଆମ ତ ଅଫିସ୍ ପାଇଁ ବି ଲାଗେ କି ଟିକେ ଫୁଲ୍ ଜିନ୍ସଟା ହେଉଛି ପ୍ରଫେସନାଲ୍ ଦେଖାଯାଏ ଆଉ ବାକି ସବୁ ଗୁଡ଼ାକ ଆଙ୍କେଲ୍ ଜିନ୍ସ ଯେମିତି ପାର୍କ ବୁଲିଲା ଭଳିଆ ଦେଖାଯାଏ। ବଟ୍ ଦେଖାଯାଉ କ'ଣ ହେଉଛି, ଯଦି ମିଳିବ ଭଲ କଥା, ଯଦି ନ ମିଳିବ ତାହେଲେ ମୋତେ ବି ସେ ଆଙ୍କେଲ୍ ଜିନ୍ସ ହିଁ ପିନ୍ଧିବାକୁ ପଡ଼ିବ। ହଁ ପାଣି ପାଣି, ତ ପାଣି ପିଇବା ପାଇଁ ଅଫିସ୍କୁ ପାଣି ନେବା ପାଇଁ ମୁଁ ଏଇ ବୋଟଲ୍ଟା ନେଇକି ଆସିଛି। ପାଇକା ଅଫିସ୍କୁ ଟିକେ ସୁନ୍ଦରିଆ ସୁନ୍ଦରିଆ ବୋଟଲ୍ ନେଇକି ଗଲେ ଭଲ ଲାଗେ। ହଁ ନେ ପାଣି ପିଇ ଯା। ହଁ ପିଇଲୁ ବାହାରୁଛି ପାଣି ଉଠିଲୁ କେ ଜାଣି। ତା ସହିତ ଏଇଟା ମୁଁ ଆଣିଛି ବାସନ ମାଜିବା ପାଇଁ, ମିଳିଲା ଦେଖାଗଲେ ତୋ ମୋତେ ଲାଗିଲା ଜରୁରୀ ଆଣି ପକେଇଲି ଆଉ। ଏଇଟା କେତେ ପ୍ରାଇସ୍ରେ? ଏଇଟା କେତେ 50 ଟଙ୍କାରେ ଅଛି ଏଥିରେ 1, 2, 3, 4, 5, 6, 7, 8, 10 ଅଛି ଆଉ। ଆଉ ତା ସହିତ ମୁଁ କିଣିଲି ସାର୍ଟ କାରଣ ଜିନ୍ସ ତ ମୋତେ ବିଲକୁଲ ବି ମିଳିଲାନି। ହଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସେଟା ହେଉଛି ସକ୍ସ। ଏ ମାମା ଆଗରୁ ହଟରେ ଆମ ସାର୍ଙ୍କର ତ ସକ୍ସ ସଫା ହୁଏନି, ସେ ସକ୍ସ ପିନ୍ଧନ୍ତି ଆଉ ତାପରେ ଫିଙ୍ଗି ଦିଅନ୍ତି ନୂଆ କିଣି ଦିଅନ୍ତି। ତ ମୋତେ କିନ୍ତୁ ସକ୍ସ ଦରକାର କାରଣ ମୋ ସକ୍ସ ଗୁଡ଼ା କୁଆଡ଼େ ହଜିଯାଇଛି ମୁଁ ଜାଣିନି। ତ ସେଥିପାଇଁ ମୁଁ ସକ୍ସ କିଛି ନହେଲେ ତିନି ଟାଇ ଭଳିଆ ନେଇକି ଆସିଛି। ଆଉ ତା ସହିତ ମୁଁ କିଚେନ୍ ଟାୱେଲ୍ ନେଇକି ଆସିଛି କାରଣ ଯେତିକି କିଚେନ୍ ଟାୱେଲ୍ ମୁଁ କିଣିଥିଲି ମୁଁ 4 କହିକି ଆଣିଥିଲି କିନ୍ତୁ ମୋତେ ଏବେ 2 ଦେଖାଯାଉଛି ଆଉ 2 ଦେଖା ହିଁ ଯାଉନି। ଏବେ ବାଧ୍ୟ ହୋଇକି ମୁଁ 4 ଆଉ ଆଣିଲି କିଚେନ୍ ଟାୱେଲ୍। ଆଉ ଆରେ ରହରେ ବ ବ ଏଡ଼େ ବ ଖାଲି ତ ସୁନ୍ଦରୀ ମୋ ପାଖରେ ନା ଭଲ ନାଇଟି ନଥିଲା। ମୋ ପାଖରେ ଯେତିକି ସବୁ ନାଇଟି ଥିଲା ସେଗୁଡ଼ାକ ସବୁ ଅଲରେଡ଼ି ମାନେ ଦୟନୀୟ ଅବସ୍ଥାରେ ଥିଲା। ତ ମୁଁ ସେ ନାଇଟି ଗୁଡ଼ାକ ଫିଙ୍ଗିଦେବି ଭାବିଲି ଆଉ ନୂଆ ନାଇଟି ମୁଁ ନେଇକି ଆସିଛି। ଆଉ ଏବେ ଯେହେତୁ ମୁଁ ଏବେ ବି ମୋର ବାବା ବୋଉ ବି ଆସିବାର ଅଛନ୍ତି ତ ମୁଁ ଟି ସାର୍ଟ ତାଙ୍କ ସାମ୍ନାରେ ପିନ୍ଧେ ନାହିଁ ମାନେ ଘରେ ପିନ୍ଧେନି। ତ ନାଇଟି ପିନ୍ଧିବାଟା କମ୍ଫର୍ଟେବୁଲ୍ ରହିବ ଭାବୁଛି ଆଉ ଯେଉଁ ଭଳିଆ ଗରମ ହେଉଛି ଏମିତି ଶାଢ଼ୀ ବି ପିନ୍ଧିବା ବିଷୟରେ ଭାବିଲା ବେଳକୁ କେମିତି ଲାଗୁଛି। ତ ମୁଁ ଏଇଠି ଆଣିଛି ଦେଖନ୍ତୁ ଏଇଟା ଗୋଟେ ନାଇଟି ଆଣିଛି ମୋତେ ବହୁତ ଭଲ ଲାଗିଲା ଏ ନାଇଟିଟା। ହଁ ହଁ ଭଲ ହେଇଛି ଭଲ ହେଇନି ଏଇଟା ଗୋଟେ ଆଣିଛି ଆଉ ତା ସହିତ ଏଇଟା ଏଇଟା ମୋତେ ବହୁତ ପସନ୍ଦ ଆସିଛି କିନ୍ତୁ ଏଇଟା ଚେନ୍ ବାଲା ଅଛି ଦେଖାଯିବ ନହେଲେ ପରେ ଏଥିରେ ଲଗେଇଦେବି ମୁଁ ବଟନ୍ ଆଉ। ତ ଏଇଟା ଗୋଟେ ନାଇଟି ଆଣିଛି ମୋତେ ତ ଏଇ ନାଇଟିଟା ବି ବହୁତ ସୁନ୍ଦର ଦେଖାଗଲା। ଆଉ 2 ନାଇଟି ଆଣିଛି ନା 3 ନାଇଟି ଆଣିଛି ଦେଖନ୍ତୁ ଏଇଟା ଆଉ ଗୋଟେ ନାଇଟି 3 ନାଇଟି ଆଣିଛି। ହଁ ହଁ ସିନିଆ ତୁ ଆଉ ବେଶୀ ହସୁଛୁ। ତା ସହିତ ସାର୍ଟ ବି ମୁଁ ପୁରା ଏତେ ଖୋଜିଲି କିନ୍ତୁ ନା ସାର୍ଟ ମିଳିବା ବି ବହୁତ ମୁସ୍କିଲ। ଯେଉଁମାନେ ସାର୍ଟ ଆଉ ଜିନ୍ସ ପିନ୍ଧିକି ଯାଉଥିବେ ଅଫିସ୍ ସେମାନେ ଜାଣିଥିବେ ପତଳା ଝିଅମାନଙ୍କ ପାଇଁ ବହୁତ ଅପସନ୍ସ ଥାଏ ମୋତେ ଲାଗେ। ମୋଟେ ଟିକେ ହେଇଗଲେ ଆଉ ମାନେ ସାର୍ଟ ହଉ ଟପ୍ସ ହଉ ବହୁତ ଭାବିଛନ୍ତି କିଣିବାକୁ ପଡ଼େ। ତ ମୁଁ ଏଇଟା ଗୋଟେ ସାର୍ଟ ଆଣିଲି ମୋତେ ଲାଗେ କି ଯେଉଁମାନେ ବି ସାର୍ଟ ପିନ୍ଧନ୍ତି ସେମାନଙ୍କ ପାଖରେ ରେଡ୍ ଆଉ ବ୍ଲାକ୍ କଲର୍ ଏମିତି ସାର୍ଟଟା ନିହାତି ଥିବ। ଇଏ ଗୋଟେ ମୁଁ ସାର୍ଟ ଆଣିଛି ଆଉ ତା ସହିତ ମୁଁ ଗୋଟେ ଆଉ ଗୋଟେ ଫ୍ଲୋରାଲ୍ ପ୍ରିଣ୍ଟର ସାର୍ଟ ଆଣିଛି ଏଇଟା ହେଉଛି ୟେଲୋ କଲର୍ର ସାର୍ଟ ଆଣିଛି। ଆଉ ମୋତେ ଲୋକାଲ୍ ମାର୍କେଟ୍ରେ ଆକ୍ଚୁଆଲି ସାର୍ଟ ବିଲକୁଲ ବି ମିଳେନି ମୋତେ ସବୁବେଳେ ଅନଲାଇନ୍ ହିଁ ଅର୍ଡ଼ର କରିବାକୁ ପଡ଼େ କିନ୍ତୁ ମୋ ପାଖରେ ଏଇଥର ଏତେ ସମୟ ନାହିଁ ଯେ ମୁଁ ଅନଲାଇନ୍ ଆଉ ଅର୍ଡ଼ର କରିବି। ଅନଲାଇନ୍ ଅର୍ଡ଼ର କରିବାକୁ ଟୋଟାଲି ଇଚ୍ଛା ହେଉନାହିଁ ସିଏ ଆସିବ ପୁଣି ନ ଆଇଲେ ତାକୁ ଫେରେଇବି ବହୁତ ଝଞ୍ଝଟ। ତ ସେଥିପାଇଁ ମୁଁ ଗଲି ଲୋକାଲ୍ ମାର୍କେଟ୍ରୁ କିଣିକି ନେଇକି ପଳେଇ ଆସିଛି ତାକୁ ଛାଡ଼ିଦେଲେ ଆଉ କିଛି ନା। ଆଉ ଇଏ ଆମ ସାର୍ଙ୍କର ଗୋଟେ ସକ୍ସ ଆସିଛି ଆଉ ମାନେ ଆଜି ସେତିକି ଜିନିଷ କିଣା ହେଇଛି ସାର୍ଙ୍କର କାଲି ଗୋଟିକ ଜିନିଷ ଆସିଛି ବାକି ସବୁ ମୋ ଜିନିଷ ଆସିଛି। ଇ ଇ ଇ ଇ ଦେ ମୁଁ ତୁ ସବୁଦିନ ବୋତଲ କେମିତି ଖୋଲି ଦେଉଛୁ କି ଜାଣି ନେଇ ପାଣି ପି ପିଲୁ ଭଲ ଲାଗିଲା ନ ଚାଲ ପାଣି ପିଇବା। ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ଆଉ ଏଇଠି ମୋର ଆଇବ ଟାଟା ଟାଟା ବାଏ ବାଏ। ମାମା ତ ଏଠି ବାୟାଣୀ ହେଇ ବୁଲୁଛି ରାତି ହେଇଗଲେ ତାକୁ ଏତେ ଗରମ ହେଉଛି ସେ ଚୁଟି ଫୁଟି ଖୋଲି ଦେଉଛି।
तो देखा हम गोटे नुआ ब्लॉग रे टाटा बाय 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 बाय। हाँ वीडियो को लाइक कर दियंतु, चैनल को सब्सक्राइब कर दियंतु। हाँ सब्सक्राइब को लाइक नाइटी नुहे लाइक को लाइक नाइटी नुहे लाइक।